ଆଜି ଆହୁରି ଜୋରରେ ଶୁଣିବା ଦରକାର। ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇ এইটা ମୋ ପାଇଁ ନିହାତି ଗୋଟେ ଖୁସିର ମୁହୂର୍ତ୍ତ, ଗୋଟେ ଗର୍ବର ମୁହୂର୍ତ୍ତ। କାହିଁକି ନା ଆପଣମାନେ ଜାଣିଛନ୍ତି ଏଇ କିଛି ଦିନ ତଳେ ଏକ ବିବାଦରେ ଛନ୍ଦି ହେଇଥିବାରୁ ଏଇ ମାଟିରେ ମୁଁ ନାଚ କରିବା କଥା, କିନ୍ତୁ କରିପାରି ନାହିଁ। କିନ୍ତୁ କଥା ଦଉଛି ମୁଁ ନିହାତି କରିବି। ମୁଁ ଆପଣମାନଙ୍କୁ ଆଜି ମୋର ବାବୁ ପାଢୀ ବାବୁ ଯିଏ ମୋର ବାବୁ ତୁଲ୍ୟ ଆଜି ମତେ ଏଠି ଗେଷ୍ଟ ହିସାବରେ ଡାକିଥିବାରୁ ମୋର ସହ କଳାକାର ଯେଉଁମାନେ ଅଛନ୍ତି ସମସ୍ତଙ୍କର ସ୍ନେହ ପ୍ରେମ ଭଲ ପାଇବା ଆଜି ସୁଦୂର କଟକରୁ ମତେ ଆପଣଙ୍କ ପାଖକୁ ଟାଣି ଆଣୁଛି। ଗୋଟେ କଳାକାର ହିସାବରେ ଯଦିଓ ନୁହଁ, ମୁଁ ଆଜି ଦେଖିବି ଯାତ୍ରା ଆପଣଙ୍କ ସାଙ୍ଗରେ ଗୋଟେ ଦର୍ଶକ ହିସାବରେ। କିନ୍ତୁ କଥା ଦଉଛି ଯାତ୍ରା ଆମେ ନିହାତି କରିବା, ଏଇ ସିଂହ ବାହିନୀ ମଞ୍ଚରେ ହିଁ କରିବା। এই নাটক